ବିଜେଡିରେ ଏବେ ମାଳମାଳ କୀର୍ତ୍ତଦାସ ସଭିଙ୍କ ମଧ୍ୟରେ ଚାଲିଛି ସଚିବଙ୍କୁ ଖୁସି କରାଇବାକୁ ପ୍ରତିଯୋଗିତା। ସଚିବ ପଛରେ କୌଣସି ପ୍ରସଙ୍ଗରେ ମୁହଁ ନ ଖୋଲନ୍ତୁ, କିନ୍ତୁ ତାଙ୍କ ପାଇଁ ଓକିଲାତି କରିବାକୁ ଏମାନେ ଆଗ ଡେଇଁ ପଡୁଛନ୍ତି। ଏହି ଧାରା ପ୍ରଥମେ ବବି ଦାସଙ୍କ ଠାରୁ ଆରମ୍ଭ ହୋଇଥିଲା, ଆଉ ଏବେ ବିଜେଡିର ଅନ୍ୟ କିଛି ନେତା ବି ଏପରି ଆଚରଣ କରୁଛନ୍ତି। ଆପଣଙ୍କର ମନେଥିବ ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ କଥା। କିଛି ମାସ ତଳେ 5T ସଚିବ ଭିକେ ପାଣ୍ଡିଆନ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଗସ୍ତ କରିଥିଲେ। ସେହି ସମୟରେ ସଚିବ ଏକ ହଲ୍ ଭିତରେ ଥିଲାବେଳେ ସେ ପାଣ୍ଡିଆନଙ୍କ ପାଇଁ ଗୁମାସ୍ତାଙ୍କ ପରି କାର୍ଯ୍ୟ କରିଥିଲେ ଏବଂ ହଲ୍ର ପ୍ରବେଶ ଦ୍ୱାର ନିକଟରେ ଜଗି ରହି ଭିଡ଼ ନିୟନ୍ତ୍ରଣ କରିଥିଲେ। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ସେମାନେ ପ୍ରଶ୍ନ କରିଥିଲେ କି ବବି କ'ଣ ପାଣ୍ଡିଆନଙ୍କ କ୍ରୀତଦାସ ସାଜିଲେଣି କି? ଏହାର ଉତ୍ତରରେ ବବି ଦାସ କହିଥିଲେ ସେ ଓଡ଼ିଶାର ସ୍ୱାର୍ଥ ପାଇଁ କ୍ରୀତଦାସ ହେବାକୁ ବି ରାଜି, ହେଲେ ସେ ଓଡ଼ିଶାର ସ୍ୱାର୍ଥ ପାଇଁ ନୁହେଁ, ବରଂ ନିଜର ସ୍ୱାର୍ଥ ପାଇଁ ପାଣ୍ଡିଆନଙ୍କ କ୍ରୀତଦାସ ସାଜିଛନ୍ତି ବୋଲି ସେତେବେଳେ ସ୍ପଷ୍ଟ ହୋଇଥିଲା। ସେତେବେଳେ ଏହା ରାଜନୈତିକ ବିବାଦର କାରଣ ପାଲଟିଥିଲା। ସେବେ ନିଜକୁ ପାଣ୍ଡିଆନଙ୍କ କ୍ରୀତଦାସ ସଜାଇ ଦେଇଥିବା ବିଧାୟକ ବବି ଦାସଙ୍କ ଅବସ୍ଥା ଏବେ କ'ଣ, ସେ କଥା କାହାକୁ ଅଚପା ନାହିଁ। ଦଳରେ ଥାଇ ବି କଣ୍ଠସା ହୋଇ ପଡ଼ି ରହିଛନ୍ତି ବିଜେଡିର ଏହି ପାୱାରଫୁଲ ବିଧାୟକ। ନା ଆଗ ଭଳି ତାଙ୍କୁ ଦେଖିବାକୁ ମିଳୁଛି, ନା ତାଙ୍କ କଥା ଶୁଣିବାକୁ ମିଳୁଛି। ସେ ନିଜର ସବୁ ଦବଦବା ହରାଇ ସାରିଛନ୍ତି। ମାନେ କହିବାକୁ ଗଲେ ପାଣ୍ଡିଆନ ତାଙ୍କୁ ସତରେ ନିଜର କ୍ରୀତଦାସ ବନାଇ ଦେଇଛନ୍ତି। ଏବେ ତାଙ୍କର କାମ କେବଳ ପାଣ୍ଡିଆନଙ୍କ ପାଇଁ ମଞ୍ଚ ବାନ୍ଧିବା ଦାୟିତ୍ୱ ସମ୍ଭାଳିବାରେ ସୀମିତ। ଜଣେ କ୍ରୀତଦାସଙ୍କ ଅବସ୍ଥା ଏମିତି ହୋଇଥିଲା ବେଳେ ଏବେ ଦଳରେ ଆଉ କିଛି ନେତା ଏମିତି କ୍ରୀତଦାସ ସାଜିଥିବାର ମନେ ହେଉଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଓ ଅମର ପଟ୍ଟନାୟକ। 5T ସଚିବଙ୍କୁ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଲଗାତାର ଭାବରେ ଟାର୍ଗେଟ କରୁଛନ୍ତି। ସୌମ୍ୟଙ୍କୁ ନେଇ ଚାଲିଥିବା ବିବାଦରେ ନା ବିଜେଡିର ମୁଖିଆ ନା ପାଣ୍ଡିଆନ ସାମ୍ନାକୁ ଆସି କୌଣସି ପ୍ରତିକ୍ରିୟା ରଖୁଛନ୍ତି, ନା ଦଳ ତରଫରୁ ଏହାକୁ ନେଇ ଆନୁଷ୍ଠାନିକ ଭାବେ କିଛି ବୟାନ ଦିଆଯାଉଛି, ନା ସୌମ୍ୟଙ୍କ ବିରୋଧରେ ଦଳ କିଛି ଆକ୍ସନ ନେଉଛି। ହେଲେ ଏହି ନେତାମାନେ ପାଣ୍ଡିଆନଙ୍କ ପାଇଁ ଓକିଲାତି କରିବାକୁ ଆଗ ବାହାରି ପଡୁଛନ୍ତି, କିନ୍ତୁ ସୌମ୍ୟ ପଚାରିଥିବା ମୂଳ ପ୍ରଶ୍ନର ଉତ୍ତର ଦେବାକୁ ସେମାନଙ୍କ ମଧ୍ୟରୁ କେହି ବି ସାହସ କରିପାରୁନାହାନ୍ତି। ଜଣେ ସଚିବ ସରକାରୀ ଅଧିକାରୀ ହୋଇ ରାଜନୀତି କରିବା ଠିକ୍ କି ନାହିଁ ତାହା ସୌମ୍ୟ ପ୍ରଶ୍ନ କରିଥିଲେ, ହେଲେ ଏମାନେ ତା ଉପରେ କିଛି କହୁନାହାନ୍ତି। ଖାଲି ସୌମ୍ୟ କେମିତି ଦଳ ବଦଳାନ୍ତି, ସେ ଦଳ ଭିତରେ ରହି ଦଳ ବିରୋଧରେ ଲେଖୁଛନ୍ତି, ସେ ବ୍ଲାକମେଲ କରୁଛନ୍ତି ଓ ସେ ଦଳ ଛାଡ଼ିଦେବା ଉଚିତ ବୋଲି ବୟାନ ଦେଉଛନ୍ତି। ଏମାନଙ୍କ କଥାରୁ ଲାଗୁଛି ଯେ ସେମାନେ ୟା ତ ପାଣ୍ଡିଆନଙ୍କୁ ଖୁସି କରିବା ପାଇଁ ଏପରି ବୟାନ ଦେଉଛନ୍ତି କିମ୍ବା ତାଙ୍କ ନିର୍ଦ୍ଦେଶରେ ଏପରି କରୁଛନ୍ତି। ଉଭୟ ପରିସ୍ଥିତିରେ ସେମାନେ ନିଜକୁ ସଚିବଙ୍କ କ୍ରୀତଦାସ ସଜାଇ ଦେଇଥିବାର ସାଧାରଣ ଲୋକଙ୍କୁ ମନେ ହେଉଛି। ଏମାନଙ୍କର ଏପରି ଉଦ୍ଭଟ ପ୍ରତିକ୍ରିୟା ଯୋଗୁଁ ସୌମ୍ୟଙ୍କୁ ପଲିଟିକାଲ ମାଇଲେଜ ମିଳୁଛି ଓ ତାଙ୍କର ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। ଖାଲି ସେତିକି ନୁହେଁ, ଏମାନଙ୍କର ଏଭଳି ବୟାନ ଯୋଗୁଁ ବିଜେଡି ମଧ୍ୟ ଲୋକହସା ହେଉଛି। ଆଉ ଏହି ନେତାମାନେ ବୋଧହୁଏ ଜାଣିନାହାନ୍ତି ଯେ ଦିନେ ନିଜକୁ ପାଣ୍ଡିଆନଙ୍କ କ୍ରୀତଦାସ ସଜାଇଥିବା ବବି ଦାସଙ୍କ ଅବସ୍ଥା ଯାହା ହେଲା, ଭବିଷ୍ୟତରେ ଏମାନଙ୍କ ଅବସ୍ଥା ବି ସେଇଆ ହୋଇପାରେ। ଶାସକ ଦଳର ଏହି ନୂଆ କ୍ରୀତଦାସମାନେ ତାହା ହୃଦୟଙ୍ଗମ କରିପାରୁଛନ୍ତି ତ?